ଥରେ ଜଣେ ସାଧୁଙ୍କୁ ଜଣେ ସାଧାରଣ ଲୋକଟିଏ ପଚାରିଲା, ସାଧୁଜୀ, ମୁଁ ମୋ ହାତ ପାନ୍ତରେ ସ୍ୱର୍ଗକୁ ଚାହୁଁଛି। ସାଧୁ ଗୋଟିଏ ସୁନ୍ଦର ଉତ୍ତର ଦେଲେ। କହିଲେ, ଯଦି ସ୍ୱର୍ଗକୁ ପାଖରେ ରଖିବାକୁ ଚାହୁଁଛ ତାହେଲେ ଗୋଟେ ଛୋଟ କାମଟିଏ କର। ପ୍ରଥମେ ମୁଣ୍ଡକୁ ଥଣ୍ଡା ରଖ, ଆଉ ପକେଟକୁ ଗରମ ରଖ, ଆଖିରେ ଟିକେ ଲଜ୍ଜା ରଖ, ଜିଭକୁ ଟିକେ ନରମ ରଖ। ଜିଭ ପରିଚାଳନାରେ ଏପଟ ସେପଟ ହେଲେ ଅନେକ ଲୋକଙ୍କ ହୃଦୟର ହାଡ଼ ଭାଙ୍ଗିଦେବ ନା, ସେଥିପାଇଁ ଜିଭକୁ ଟିକେ ନରମ ରଖିବାକୁ ପଡ଼ିବ। ଆଉ ମନରେ ଟିକେ ଦୟା ରଖ। ଯଦି ଏତିକି ହେଇଯିବ ତାହେଲେ ସ୍ୱର୍ଗକୁ ତମେ କ'ଣ ହାତ ପାନ୍ତା ରଖିବ, ସ୍ୱର୍ଗ ଆପେ ଆପେ ତମ ହାତ ପାଖକୁ ଓହ୍ଲାଇ ଆସିବ। ହେଲେ ବିଡ଼ମ୍ବନାର ବିଷୟ, ଆମେ ସ୍ୱର୍ଗ ଚାହୁଁଛୁ କିନ୍ତୁ ସ୍ୱର୍ଗାୟ ଚାହୁଁନୁ।